ବାସ୍ତୁଶାସ୍ତ୍ରରେ ଏମିତି ପାଞ୍ଚଟି ଭୁଲ କଥା କୁହାଯାଇଛି, ଯାହା ଘରକୁ ଧୀରେ ଧୀରେ ଦରିଦ୍ରତା, ଅଶାନ୍ତି ଓ ଦୁଃଖ ଆଣିଥାଏ। ପ୍ରଥମ ଭୁଲ, ସକାଳେ ଡେରି ପର୍ଯ୍ୟନ୍ତ ଘରର ମୁଖ୍ୟ ଦ୍ୱାର ବନ୍ଦ ରଖିବା। ଏଥିରେ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେନି। ଦ୍ୱିତୀୟ ଭୁଲ ହେଉଛି ଭଙ୍ଗା ଆଇନା, ଭଙ୍ଗା ଘଡ଼ି କିମ୍ବା ଖରାପ ଜିନିଷ ଘରେ ରଖିବା। ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ତୃତୀୟ ଭୁଲ, ସନ୍ଧ୍ୟାବେଳେ ଘରକୁ ଅନ୍ଧାର ରଖିବା। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଦୀପ ଜଳାଇବା ଶୁଭ ମନାଯାଏ। ଏବଂ ଚତୁର୍ଥ ଭୁଲ, ଘରର ମହିଳାଙ୍କୁ ସବୁବେଳେ ଦୁଃଖ ଦେବା। ଯେଉଁ ଘରେ ନାରୀ କାନ୍ଦନ୍ତି, ସେଠାରେ ମା ଲକ୍ଷ୍ମୀ କଦାପି ରୁହନ୍ତି ନାହିଁ। ଆଉ ପଞ୍ଚମ ଭୁଲ, ଘରର ରୋଷେଇ ଘର ଅସଫା ରଖିବା, କାରଣ ଅନ୍ନପୂର୍ଣ୍ଣାଙ୍କ ସ୍ଥାନକୁ ଅସମ୍ମାନ କଲେ ଧନ ଧୀରେ ଧୀରେ କମିଯାଏ। ତେଣୁ ଘରକୁ କେବଳ ସୁନ୍ଦର କଲେ ହେବନି, ଘରର ଶକ୍ତି, ଶାନ୍ତି ଓ ପବିତ୍ରତାକୁ ମଧ୍ୟ ସଫା ରଖିବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ କରନ୍ତୁ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।